ବଲାଙ୍ଗୀର ସହରର ସାଲେପାଲିରେ ବିଭତ୍ସ ହତ୍ୟାକାଣ୍ଡ। ଏକ ବନ୍ଦ କୋଠରୀ ଭିତରୁ ହାତ ଗୋଡ଼ କାଟି ପଲିଥିନରେ ଭର୍ତ୍ତି ଏକ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଲେ ରିଙ୍କୁ ମେହେର। ତେବେ ରିଙ୍କୁ ମେହେର ଜଣେ ମାନସିକ ରୋଗୀ। ତାଙ୍କ ଶରୀରକୁ ଖିନ୍ଭିନ୍ କରି ଧାରୁଆ ଅସ୍ତ୍ରରେ କାଟି ପ୍ରମାଣ ନଷ୍ଟ ପାଇଁ ପଲିଥିନରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ବଲାଙ୍ଗୀର ଷ୍ଟେସନ ନିକଟସ୍ଥ ସାଲେପାଲି ରୋଡ଼ରେ ପ୍ରବଳ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକେ ଟାଉନ୍ ପୋଲିସକୁ ଏନେଇ ଖବର ଦେଇଥିଲେ। ଖବର ପାଇ ପ୍ରଥମେ ଟାଉନ୍ ପୋଲିସ ଆସି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର ଖୋଲାଯାଇଥିଲା। ଘରେ ଏକ ଗଳିତ ଶବ ପଡ଼ିଥିବା ଦେଖିବାକୁ ମିଳିଥିଲା। ପରେ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ତଦନ୍ତ କରିଥିଲା। ଘର ଭିତରେ ରିଙ୍କୁ ମେହେରକୁ କେହି ହାଣି ସାତଟି ପଲିଥିନରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ବାନ୍ଧିଥିବା ଦେଖିବାକୁ ମିଳିଥିଲା। ତେବେ ଗତ କିଛିଦିନ ତଳେ ରିଙ୍କୁ ନିଜ ବାପାଙ୍କୁ ମାରପିଟ କରୁଥିଲେ। ଗୁରୁତର ଅବସ୍ଥାରେ ସାନ ଭାଇ ବାପା ଓ ମାଙ୍କୁ ନେଇ ବୁର୍ଲାରେ ଚିକିତ୍ସା କରାଉଛନ୍ତି। ତାର ଆଘାତ ହେଇଛି ଏବଂ ତାର ଡେଥ୍ ହେଇଛି। କୌଣସି ଧାରୁଆ ଅସ୍ତ୍ରରେ ତାର ମୁଣ୍ଡକୁ କାଟିଛନ୍ତି, ଗୋଡ଼କୁ କାଟିଛନ୍ତି। ଏଇଟା ନିଶ୍ଚିତ ଭାବରେ କ୍ଲିଅର କଟ 302 ମର୍ଡର କେସ୍ ଅଛି। ହଁ, ଏଇଟା ବହୁତ ମାନେ ତାକୁ ଖୋଜୁଥିଲେ ବି ମାରି ହତ୍ୟାକାଣ୍ଡ ଘଟିଛି ବଲାଙ୍ଗୀର ସହରର ସାଲେପାଲିରେ। ଏକ ଅଭାବନୀୟ ଘଟଣା। ଏକ ବନ୍ଦ କୋଠରୀ ଭିତରୁ ହାତ ଗୋଡ଼ କାଟି ପଲିଥିନରେ ଭର୍ତ୍ତି ଏକ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ରିଙ୍କୁ ମେହେର, କିନ୍ତୁ ରିଙ୍କୁ ମେହେର ଜଣେ ମାନସିକ ରୋଗୀ ବୋଲି ଜଣାପଡ଼ିଛି। ଏବଂ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ, ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ପୋଲିସ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ରିଙ୍କୁ ଯେହେତୁ ଜଣେ ମାନସିକ ରୋଗୀ ଥିଲେ, କିନ୍ତୁ ଏଭଳି ଭାବରେ ବିଭତ୍ସ ହତ୍ୟା କାହିଁକି କରାଗଲା, କିଏ ଏଭଳି ହତ୍ୟାକାଣ୍ଡ ଭିଆଇଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ଛାନଭିନ୍ ଚଳାଇଛି ପୋଲିସ। ତେବେ ରିଙ୍କୁର ଶରୀରକୁ ଖିନ୍ଭିନ୍ କରି ଧାରୁଆ ଅସ୍ତ୍ରରେ କାଟି ପ୍ରମାଣ ନଷ୍ଟ ପାଇଁ ପଲିଥିନରେ ଭର୍ତ୍ତି କରାଯାଇଛି। ଏବଂ ଆଜି ସକାଳୁ ବଲାଙ୍ଗୀର ଷ୍ଟେସନ ନିକଟସ୍ଥ ସାଲେପାଲି ରୋଡ଼ରେ ପ୍ରବଳ ଦୁର୍ଗନ୍ଧ ହୋଇଥିଲା ଏବଂ ସ୍ଥାନୀୟ ଲୋକମାନେ ଟାଉନ୍ ପୋଲିସକୁ ଏନେଇ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଟାଉନ୍ ପୋଲିସ ପହଞ୍ଚିଥିଲେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର ଖୋଲାଯାଇଥିଲା, ତାଲା ଭଙ୍ଗାଯାଇଥିଲା, ଘରେ ଏକ ଗଳିତ ଶବ ପଡ଼ିଥିବା ଦେଖିବାକୁ ପାଇଥିଲା ପୋଲିସ। ପରେ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ତଦନ୍ତ ମଧ୍ୟ କରିଥିଲା। ଘର ଭିତରେ ରିଙ୍କୁ ମେହେରକୁ ହାଣି ସାତଟି ପଲିଥିନରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ବାନ୍ଧିଥିବା ଦେଖିବାକୁ ମିଳିଥିଲା। ଚନ୍ଦ୍ରଭାନୁ ବଲାଙ୍ଗୀର ପ୍ରତିନିଧି ଭୁଲାଙ୍ଗୀର ଅଛନ୍ତି। ଚନ୍ଦ୍ରଭାନୁ, ସାଲେପାଲିରେ ଯେଉଁ ବିଭତ୍ସ ହତ୍ୟାକାଣ୍ଡ ଘଟିଲା, ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି? ସବୁଠାରୁ ବଡ ଆଶ୍ଚର୍ଯ୍ୟର କଥା ଯେ ବଲାଙ୍ଗୀର ଭଳି ଗୋଟିଏ ଛୋଟିଆ ସହରରେ ଏବଂ ଜଣେ 27 ବର୍ଷର ଯୁବକକୁ ହତ୍ୟା ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ପାଇଁ ତାର ଅଙ୍ଗ ପ୍ରତ୍ୟଙ୍ଗକୁ କାଟି ପଲିଥିନରେ ବାନ୍ଧି ସାତଟି ପଲିଥିନ କରି ରଖିବା ଏବଂ 2-4 ଦିନ ବିତିବା ପରେ ଦୁର୍ଗନ୍ଧ ବାହାରିବା ପରେ ସେଠାକାର ସ୍ଥାନୀୟ ବାସିନ୍ଦା ପୋଲିସର ଆଶ୍ରୟ ନେବା, ଇଏ ହିଁ ସବୁଠାରୁ ବଡ ଆଶ୍ଚର୍ଯ୍ୟର କଥା। ଏଭଳି ହତ୍ୟାକାଣ୍ଡ ଆମେ ମେଟ୍ରୋ ସିଟିରେ ଦେଖିଛୁ, ଦିଲ୍ଲୀରେ ଦେଖିଛୁ, କିନ୍ତୁ ବଲାଙ୍ଗୀର ଭଳି ଗୋଟିଏ ଛୋଟିଆ ସହରରେ କେତେ ଆକ୍ରୋଶ ମୂଳକ କେତେ ସେ ହେଇଥିବେ ଯେ ହତ୍ୟାକାରୀ ପ୍ରଥମେ ହତ୍ୟା କଲା, ହତ୍ୟା କଲା ପରେ ତାର ଅଙ୍ଗପ୍ରତ୍ୟଙ୍ଗକୁ କାଟି ସାତଟା ପଲିଥିନ କଲା ଏବଂ ପ୍ରମାଣ ନଷ୍ଟ କରିବା ପରେ ସମୟରେ ବୋଧେ ସେଠି ସମୟ ବା ସୁଯୋଗ ପାଇଲେ ନାହିଁ, ଯାହାଫଳରେ ସେଠି ଛାଡ଼ି ଗଲେ। ଏବେ ଆସିଲା ଆମେ ବଲାଙ୍ଗୀର ପୋଲିସର ତଦନ୍ତ ଦିଗକୁ। ଯେହେତୁ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣା ତଦନ୍ତ କରୁଛି, ଆଜି ସନ୍ଧ୍ୟା ହେଇଗଲା ଯେହେତୁ ସବୁ ବ୍ୟବସ୍ଥା ନାହିଁ, ସବୁ ବ୍ୟବସ୍ଥା ଦେବା ଏବଂ ବିଭିନ୍ନ ଟେକ୍ନିକାଲ ପାର୍ଟକୁ ନେଇ ପୋଲିସ ତଦନ୍ତ ଯେହେତୁ କରୁଛି। ଆଶା କରାଯାଏ ଯେ ଏଥିରେ ଯେଉଁ ହତ୍ୟାକାରୀ ଅଛି ତା ପାଖରେ ଖୁବ୍ ଶୀଘ୍ର ପୋଲିସ ପହଞ୍ଚିବ। କିନ୍ତୁ ଜଣେ ମାନସିକ ରୋଗୀ ଦୀର୍ଘ 2-4 ବର୍ଷ ହେଲା ଚିକିତ୍ସା ହେଉଥିଲେ, ଗତ 2-4 ଦିନ ପୂର୍ବରୁ ସେ ତାଙ୍କ ବାପାଙ୍କୁ ମଧ୍ୟ ମାଡ଼ ମାରିଛନ୍ତି ଏବଂ ସେ ଗୁରୁତର ଅବସ୍ଥାରେ ବୁର୍ଲାରେ ଚିକିତ୍ସିତ ହେଉଛନ୍ତି। ଏଭଳି ଅବସ୍ଥାରେ କିଏ ଆଉ କାହିଁକି ତାଙ୍କୁ ହତ୍ୟା କଲେ, ଇଏ ହିଁ ବଡ଼ ସମସ୍ୟା କଥା ଉଠିଛି, ଇଏ ହିଁ ବଡ଼ ସସ୍ପେନ୍ସ ଲାଗି ରହିଛି। ବିଲକୁଲ ବଡ଼ ସସ୍ପେନ୍ସ ବୋଲି ଆମେ କହିପାରିବା। ଏଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଏକ ବନ୍ଦ କୋଠରୀ ଭିତରୁ। ଯେଉଁଭଳି ଭାବରେ ତଥ୍ୟ ଆପଣ ଦେଉଛନ୍ତି, ହାତ ଗୋଡ଼ କାଟି ପଲିଥିନରେ ଭର୍ତ୍ତି କରାଯାଇଛି, ସାତଟି ପଲିଥିନରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ରଖାଯାଇଛି, ଏଭଳି ହତ୍ୟାକାଣ୍ଡ କିଏ ଏବଂ କାହିଁକି ଭିଆଇଲା, ଚନ୍ଦ୍ରଭାନୁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କାହିଁକି ନା ରିଙ୍କୁ ଜଣେ ମାନସିକ ରୋଗୀ ଥିଲେ। ଇଏ ବାବଦରେ ସାଇ ପଡ଼ିଶା କୁହନ୍ତୁ, ସ୍ଥାନୀୟ ଲୋକେ କୁହନ୍ତୁ, କଣ ପ୍ରତିକ୍ରିୟା ଦେଉଛନ୍ତି, କଣ ତଥ୍ୟ ସାମ୍ନାକୁ ଆସୁଛି? ଦେଖନ୍ତୁ,
ତିଙ୍କୁ ଗତ 6-7 ବର୍ଷ ହେଲା ସେଠି ସେ ରହୁଥିଲା ଏବଂ ତା ସ୍ତ୍ରୀ ପିଲା ଛୁଆକୁ ନେଇଯାଉଥିଲେ ବିଭିନ୍ନ ସମୟରେ କେତେବେଳେ କେମିତି ହିଂସାତ୍ମକ ହୋଇପଡ଼ନ୍ତି କିନ୍ତୁ ସେଭଳି ଆଚାର ବ୍ୟବହାର କିଛି ଖରାପ ନଥିଲେ କିନ୍ତୁ ଯୋଉ 4-5 ଦିନ କଥା କହିଛନ୍ତି ତାଙ୍କ ସ୍ତ୍ରୀ ପିଲା ଛୁଆ ନାହାନ୍ତି ବାପା ମାଙ୍କୁ ନେଇ ସାନ ଭାଇ ଯାଇଛି ଏବଂ ଅନ୍ୟ ଜଣେ ଭାଇ ସହରର ଅନ୍ୟ ସାହିରେ ବଡ଼ା ରହନ୍ତି ତେଣୁ ଏଭଳି ଗୋଟିଏ ଚରିତ୍ର ଥିବା ବ୍ୟକ୍ତିକୁ କିଏ ବା କାହିଁକି ହତ୍ୟା କଲା ତା ନେଇ ମଧ୍ୟ ପାଖ ପଡ଼ୋଶୀ ହତାଶ କରୁଛନ୍ତି। ଆଜି ସକାଳେ ଯେତେବେଳେ ବଲାଙ୍ଗୀର ଷ୍ଟେସନ ନିକଟସ୍ଥ ସାଲେପାଲି ରୋଡରେ ପ୍ରବଳ ଦୁର୍ଗନ୍ଧ ବାହାରିଥିଲା ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ ପୋଲିସ ପହଞ୍ଚିଥିଲେ କିନ୍ତୁ ପରବର୍ତ୍ତୀ ସମୟରେ ତ ତଦନ୍ତ କରାଯାଉଛି ତଦନ୍ତ ପରେ ହିଁ ଚିତ୍ରସ୍ପଷ୍ଟ ହେବ କିଏ କାହିଁକି ଏଭଳି ଭାବେ ହତ୍ୟାକାଣ୍ଡ ଘଟାଇଛି କିନ୍ତୁ କଥା ହେଉଛି ଯେ ଦୁର୍ଗନ୍ଧ ବାହାରିଥିଲା ବନ୍ଦ କୋଠରୀ ଭିତରେ ମୃତଦେହ ପଡ଼ିଥିଲା କେତେ ଦିନ ପୂର୍ବରୁ ହତ୍ୟାକାଣ୍ଡ ଘଟିଥାଇ ପାରେ ବୋଲି ଅନୁମାନ କରାଯାଇପାରେ ଯାହା ପାରିପାର୍ଶ୍ୱିକ ଅବସ୍ଥା ଦର୍ଶାଉଛି ସେଥିରେ ଯେହେତୁ ପୋକ ସାଲୁବାଲୁ ହେଉଥିଲେଣି ଖରାଦିନ ଦୁର୍ଗନ୍ଧ ବାହାରିବା ସ୍ୱାଭାବିକ କିନ୍ତୁ ଯେହେତୁ ପୋକ ସାଲୁବାଲୁ ହେଉଥିଲେ ଇଏ ଅନ୍ତତଃ ପକ୍ଷେ 3 ଦିନ ପୂର୍ବର ଘଟଣା 3 ଦିନ ପୂର୍ବରୁ ହତ୍ୟାକାଣ୍ଡ ଭିଆଇ ହତ୍ୟାକାରୀ ବା ଅଭିଯୁକ୍ତ ଫେରାର ମାରିଛନ୍ତି ଏବଂ ସେ ସୁଯୋଗ ପାଇନାହାନ୍ତି ୟାକୁ ଡିସ୍ପୋଜ୍ କରିବା ପାଇଁ ବା ପ୍ରମାଣକୁ ନଷ୍ଟ କରିବା ପାଇଁ ସେ ସୁଯୋଗ ପାଇନାହାନ୍ତି ଯାହାଫଳରେ ସ୍ଥାନୀୟ ଲୋକେ ଦୁର୍ଗନ୍ଧ ବାହାରିବା ପରେ ପୋଲିସକୁ ସୂଚନା ଦେଇଥିଲେ। ଚନ୍ଦ୍ରମାନ ଯାହା ସୂଚନା ରହୁଛି ଯେ ଗତ କିଛି ଦିନ ତଳେ ରିଙ୍କୁ ନିଜ ବାପାଙ୍କୁ ମଧ୍ୟ ମାରପିଟ କରୁଥିଲେ ଗୁରୁତର ଅବସ୍ଥାରେ ବାପା ମା ସାନ ଭାଇଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା ଇଏ ବାବଦରେ କିଛି ତଥ୍ୟ ରହୁଛି ପରିବାର ଲୋକ ସିଧା କହୁନାହାନ୍ତି କିନ୍ତୁ ବୁଲେଇ ବାଙ୍କି ଗୋଟେ କଥା କହୁଛନ୍ତି ହଁ ବାପାଙ୍କ ସହିତ ଯୁକ୍ତିତର୍କ ହେଇଥିଲା କଳି ତକରାଳ ହେଇଥିଲା ଏବଂ ବାପାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି କିନ୍ତୁ ସେ ଯେହେତୁ ମାନସିକ ରୋଗୀ ଥିଲେ ଏକଥାକୁ ସ୍ୱୀକାର କରୁଛନ୍ତି ପରିବାର ଲୋକେ ଏବଂ ମାରପିଟ କରେ ହିଂସାତ୍ମକ ତାର ଆକ୍ଟିଭିଟି ରହେ ଏକଥାକୁ ସ୍ୱୀକାର କରୁଛନ୍ତି ତେଣୁ କେଉଁଠି ନା କେଉଁଠି ଲିଙ୍କ ରହିଛି ଯେ ବାପା ହସ୍ପିଟାଲରେ ଭର୍ତ୍ତି ହେବା ଏବଂ ରିଙ୍କୁ ମାରପିଟ କରିବା କଥା ୟାର କୌଣସି ନା କୌଣସି ଲିଙ୍କ ଅଛି ହୁଏତ ପୋଲିସର ତଦନ୍ତରେ ସେ ପାର୍ଟ ମଧ୍ୟ ସ୍ପଷ୍ଟ ହେବ। ପରିବାର ଲୋକେ ହତ୍ୟାକାଣ୍ଡକୁ ନେଇ କିଛି କହୁଛନ୍ତି କି? ଦେଖନ୍ତୁ ପରିବାରର ଅଧାଅଧି ଲୋକ ତ ବୁର୍ଲାରେ ଅଛନ୍ତି ଅନ୍ୟ ଯୋଉ ଭାଇମାନେ ଅଛନ୍ତି ସେ ଭାଇମାନେ ସ୍ପଷ୍ଟ ସୂଚନା ଦେଉନାହାନ୍ତି କିନ୍ତୁ ସେମାନଙ୍କର ଭୂମିକା ମଧ୍ୟ ରହସ୍ୟ ଘେରରେ ରହିଛି କାରଣ ଭାଇକୁ ହରାଇବା ଏବଂ ତା ଭିତରେ ଯୋଉ ଦୁଃଖ ଏବଂ ସେ ଯୋଉ ଅଭିଯୋଗ ରହିବା କଥା ସେଭଳି କିଛି ଅଭିଯୋଗ ଆମେ ପାଇନାହୁଁ ତେଣୁ ପାରିପାର୍ଶ୍ୱିକ ଅବସ୍ଥା ଏବଂ ଭାଇଙ୍କର ଭୂମିକା ମଧ୍ୟ ସନ୍ଦେହଜନକ ଅଛି। ପୋଲିସର ତଦନ୍ତ ପ୍ରକ୍ରିୟା କେଉଁ ଦିଗକୁ ଯାଉଛି ତା ଉପରେ ନଜର ରହିବ। ବର୍ତ୍ତମାନ ସମୟରେ ତ ତଦନ୍ତ କରାଯାଉଛି ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ଯେହେତୁ ଜଣେ ମାନସିକ ରୋଗୀ ଥିଲେ ରିଙ୍କୁ ଜଣେ ମାନସିକ ରୋଗୀକୁ କାହିଁକି ଏଭଳି ଭାବେ ବିଭତ୍ସ ଭାବେ ହତ୍ୟା କରାଗଲା ଏବଂ କିଏ ଏଭଳି ହତ୍ୟା କଲା ଏବଂ କିଛି ଦିନ ତଳେ ଯୋଉ କଥା ସାମ୍ନାକୁ ଆସୁଛି ନିଜ ବାପାଙ୍କୁ ମଧ୍ୟ ରିଙ୍କୁ ମାରପିଟ କରୁଥିଲେ ସାନ ଭାଇ ମା ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ ତେଣୁ ତା ସହିତ ରିଙ୍କୁ ହତ୍ୟାକାଣ୍ଡର କିଛି ଲିଙ୍କ ରହୁଛି କି ନାହିଁ ଇଏ ହେଉଛି ବଡ଼ ପ୍ରଶ୍ନ ବୋଲି ଚନ୍ଦ୍ରମାନ ଆମେ କହିପାରିବା ତେଣୁ ପୋଲିସ ଏତେ ଗୁରୁତର ସହିତ ଘଟଣା ନେଇଛି ଆଗକୁ ତଦନ୍ତ ପ୍ରକ୍ରିୟା କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ରହିବ ଚନ୍ଦ୍ରମାନ। ନିଶ୍ଚିତ ଭାବରେ ଯେମିତି କହିଲି କି ଯେ ପୋଲିସ ଯେହେତୁ ସାଇଣ୍ଟିଫିକ୍ ଟିମ୍ ନେଇକି ଏବଂ ଆସନ୍ତାକାଲି ତାର ପୋଷ୍ଟମର୍ଟମ୍ ହେବ ଏବଂ ଟେକ୍ନିକାଲ ପାର୍ଟ ଯୋଉ କୁହାଯାଉଛି ଗତ 3 ଦିନ ଭିତରେ ତା ସହିତ କିଏ ମିଳାମିଶା କରିଥିଲେ ପାରିପାର୍ଶ୍ୱିକ ଅବସ୍ଥା ଦେଖୁଛୁ ଆମେ ମୋବାଇଲରେ ଘରର ସବୁ ସାମ୍ନା ଘରେ ପଡ଼ିଛି ତେଣୁ ମୋବାଇଲରେ କିଏ ତା ସହିତ କଥା ହେଇଥିଲେ ଭାଇକୁ ପଚାରିବା ବେଳେ ଭାଇ କହୁଛି ମୋବାଇଲ ସେ ଧରୁନଥିଲେ ତେଣୁ ଏ ସବୁ ଜିନିଷ ଯେତେବେଳେ ତଦନ୍ତକୁ ଆସିବ ତଦନ୍ତରେ ନିଶ୍ଚିତ ଭାବରେ ଗୋଟି ଗୋଟି କରି ସ୍ପଷ୍ଟ ହେବ ଏବଂ ଭାଇର ଭୂମିକା କହନ୍ତୁ ବା ପାଠ ପଢିଥିଲେ। ଚନ୍ଦ୍ରଭାନୁ ଇଏ ବିଭତ୍ସ ହତ୍ୟାକାଣ୍ଡ ପଛରେ କାହାର ହାତ ରହିଛି କିଏ କାହିଁକି ଏଭଳି ଭାବରେ ହତ୍ୟାକାଣ୍ଡ ଭିଆଇଛି ପରବର୍ତ୍ତୀ ସମୟରେ ତ ଚିତ୍ର ସ୍ପଷ୍ଟ ହେବ ଖବର ଉପରେ ନଜର ରଖିଥାନ୍ତୁ ପରବର୍ତ୍ତୀ ସମୟରେ ଫେରୁଛୁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସାରୁ ସମରଝୋଳ ପାଖରେ ମର୍ମନ୍ତୁଦ ଦୁର୍ଘଟଣା। ସମରଝୋଳ ପେଟ୍ରୋଲ ପମ୍ପ ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଛି। ସଙ୍କଟ ତାରିଣୀ ନାମକ ବସ୍ ଧକ୍କାରେ ଜଣେ ମୃତ ଏବଂ ଜଣେ ଗୁରୁତର ହୋଇଛନ୍ତି। ଦୁଇ ଜଣ ବାଇକ ଚାଳକଙ୍କ ଉପରେ ଚଢ଼ିଯାଇଛି ବସ୍। ଦୁର୍ଘଟଣା ସମୟର ଭିଡିଓ ସିସିଟିଭିରେ କୁହାଯାଉଛି। ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର 520 ଜଣ ଛାତ୍ରଛାତ୍ରୀ ଜନସନ୍ ଲିଫ୍ଟ ଆଣ୍ଡ ଏସ୍କାଲେଟର କମ୍ପାନୀରେ ନିଯୁକ୍ତି ପାଇଛନ୍ତି। ଏନେଇ ପୂର୍ବରୁ କମ୍ପାନୀ ପକ୍ଷରୁ ଶିଳ୍ପ ତାଲିମ ଅନୁଷ୍ଠାନରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷାରେ 700ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 520 ଜଣ ନିଯୁକ୍ତି ପାଇଛନ୍ତି ଆଉ ଏହି 520 ଜଣଙ୍କ ମଧ୍ୟରେ 148 ଜଣ ଛାତ୍ରୀ ମଧ୍ୟ ରହିଛନ୍ତି। ଆଜି ଶିଳ୍ପ ତାଲିମ ଅନୁଷ୍ଠାନର ପ୍ରେକ୍ଷାଳୟରେ ପ୍ରାୟ 30ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ପତ୍ର କମ୍ପାନୀ ପକ୍ଷରୁ ବଣ୍ଟନ କରାଯାଇଥିଲା। କମ୍ପାନୀରେ ନିଯୁକ୍ତି ପାଇଁ ଚୟନ ହୋଇଥିବା ଏହି 520 ଜଣ ଛାତ୍ରଛାତ୍ରୀ ଦେଶର ବିଭିନ୍ନ ରାଜ୍ୟରେ ଥିବା ଜନସନ୍ କମ୍ପାନୀରେ କାମ କରିବେ। ଜନସନ୍ କମ୍ପାନୀ ପକ୍ଷରୁ ଦେଶରେ ବିଭିନ୍ନ ରାଜ୍ୟରେ କାମ ଚାଲିଛି। ବିଶେଷକରି ନୂତନ ଭାବରେ ଲିଫ୍ଟ ଏବଂ ଏସ୍କାଲେଟର କରିବା
ଠାରୁ ଆରମ୍ଭ କରି ଏହାର ମରାମତି ଦିଗରେ ମଧ୍ୟ ଛାତ୍ରଛାତ୍ରୀମାନେ କାମ କରିବେ। ଆଉ ଏଥି ନିମନ୍ତେ ସେମାନଙ୍କୁ ଭଲ ଦରମା ସହ ରହିବା ଅନ୍ୟାନ୍ୟ ସୁବିଧା କମ୍ପାନୀ ପକ୍ଷରୁ ଯୋଗାଇ ଦିଆଯିବ। ଜନସନ୍ କମ୍ପାନୀ ପୂର୍ବ ଶିଳ୍ପ ତାଲିମ ଅନୁଷ୍ଠାନ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେଇଛି। ଜୁନ୍ ମାସ ଶେଷ ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଅଗଷ୍ଟ ମାସରେ ଛାତ୍ରଛାତ୍ରୀଙ୍କ ଆଇଟିଆଇ ପରୀକ୍ଷା ଶେଷ ହେବା ପରେ ସେମାନେ ସେପ୍ଟେମ୍ବରରେ କମ୍ପାନୀରେ ଯୋଗ ଦେବେ ବୋଲି କହିଛନ୍ତି ଆଇଟିଆଇର ଅଧ୍ୟକ୍ଷ। ଆମେ 520 ଲୋକଙ୍କ ପିଲାଙ୍କୁ ଆମେ ସିଲେକ୍ଟ କରିଛୁ। ତା ମଧ୍ୟରୁ ଆମେ 3 ଜଣଙ୍କୁ ଅପରେଟ୍ ଅନ୍ଦର୍ସ୍ପଟ୍ ଦେଇଛୁ। ସମସ୍ତେ ଆମ ଜନସନ୍ ଲିପ୍ରେ ସେମାନେ ପ୍ଲେସମେଣ୍ଟ କରିବେ। ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ହିଟର୍ ଏଣ୍ଡ ମେକାନିକ୍ ସବୁ ଠାରୁ ଆମେ ଅପରେଟ୍ ଦେଇଛୁ। ଷ୍ଟାଇପେଣ୍ଡ ମିଳିବ, ଷ୍ଟାଇପେଣ୍ଡ ସାଙ୍ଗରେ ତାଙ୍କ ରହିବା ପାଇଁ ବି ଆମର ସୁବିଧା ତାଙ୍କର ପଇସା ଦିଆଯିବ ତାଙ୍କୁ। ଜନସନ୍ ଲିପ୍ କମ୍ପାନୀ ପ୍ରଥମ ଥର ପାଇଁ ଜନସନ୍ ଲିପ୍ ଭାରତର ତାର ଯେତେ ସବୁ ଜାଗା ଅଛି 10 ଜାଗାରୁ ତାର 1000 ଆସିଥିଲେ ସାରା ଭାରତ ବର୍ଷ ପାଇଁ ନିଯୁକ୍ତି କରିଛି। ଆଉ ଆମର ପାଖାପାଖି 540 ପିଲା ସିଲେକ୍ଟ ହୋଇଛନ୍ତି। ତା ଭିତରୁ ଝିଅ ହେଉଛନ୍ତି 139 ଆଉ ପୁଅ ହେଉଛନ୍ତି 140-111, ଯେଉଁଟାକି ଗୋଟେ ବହୁତ ବଡ଼ କହିଲେ ଭୁଲ ହେବ ନାହିଁ। ବୁଲେଟିନ୍ରେ ସମୟ ହେଉଛି ଏକ ବ୍ରେକ୍ ର, ବ୍ରେକ୍ ପରେ ଦେଖିବା। କମିଙ୍ଗ ଅପ୍ ର ପ୍ରାୟୋଜକ ଭାରତ ମସାଲା, ଦ ଟେଷ୍ଟ ଅଫ୍ ନ୍ୟୁ ଇଣ୍ଡିଆ। ବ୍ରହ୍ମପୁର ଆମ୍ବ ବଜାରରେ ଭଳିକି ଭଳି ଆମ୍ବର ପସରା, ସାବିତ୍ରୀ ଭାର ଦେବା ପାଇଁ ସକାଳରୁ ରାତି ଯାଏଁ ଗ୍ରାହକଙ୍କ ଭିଡ଼। ଅଧିକ ଆମ୍ବ ଆସିଥିବାରୁ ଦର କମ୍ ସାଙ୍ଗକୁ ଜମୁଛି ବ୍ୟବସାୟ। କମିଙ୍ଗ ଅପ୍ ର ପ୍ରାୟୋଜକ ଭାରତ ମସାଲା, ଦ ଟେଷ୍ଟ ଅଫ୍ ନ୍ୟୁ ଇଣ୍ଡିଆ। ବ୍ରହ୍ମପୁର ନୀଳକଣ୍ଠେଶ୍ୱର ଆମ୍ବ ବଜାରରେ ଏବେ ଭଳିକି ଭଳି ଆମ୍ବର ପସରା। ଚଳିତ ବର୍ଷ ଦର ଭଲ ରହିଥିବା ଯୋଗୁଁ ଗ୍ରାହକ ମଧ୍ୟ ବେଶ୍ ଖୁସିର ସହ ଆମ୍ବ କିଣି ନେଉଛନ୍ତି। ଯେହେତୁ ଆସନ୍ତା ଶୁକ୍ରବାର ସାବିତ୍ରୀ ଅମାବାସ୍ୟା ରହିଛି, ତେଣୁ ନିଜ ସମ୍ପର୍କୀୟ ଏବଂ ଝିଅଙ୍କୁ ଆମ୍ବ ଭାର ଦେବା ପାଇଁ ଗ୍ରାହକଙ୍କ ଭିଡ଼ ଲାଗୁଛି। ବ୍ରହ୍ମପୁର ଆମ୍ବ ବଜାରକୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ବ୍ୟତୀତ ଆନ୍ଧ୍ରପ୍ରଦେଶ, କେରଳ ଏବଂ ତାମିଲନାଡୁରୁ ଆମ୍ବ ଆସିଥାଏ। ବିଭିନ୍ନ ସ୍ଥାନରୁ ଆମ୍ବ ଆସିବା ପରେ ଏଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଭଳି ବହୁ ରାଜ୍ୟକୁ ଆମ୍ବ ଯାଉଛି। ଅଧିକ ଆମ୍ବ ଆସିଥିବାରୁ ଦର କମ୍ ରହିଛି ଆଉ ଜମୁଛି ବ୍ୟବସାୟ। ବ୍ରହ୍ମପୁର ଆମ୍ବ ବଜାରରେ ଆମ୍ବର ପସରା, ବିଭିନ୍ନ କିସମର ଆମ୍ବ କିଣିବା ପାଇଁ ସକାଳରୁ ରାତି ପର୍ଯ୍ୟନ୍ତ ଲାଗୁଛି ଗ୍ରାହକଙ୍କ ଭିଡ଼। ବିଶେଷ କରି ଆସନ୍ତା ଶୁକ୍ରବାର ସାବିତ୍ରୀ ଅମାବାସ୍ୟା, ତେଣୁ ଆମ୍ବ କିଣିବା ପାଇଁ ଗ୍ରାହକଙ୍କର ଆଗ୍ରହ ଦେଖିବାକୁ ମିଳିଛି। ସାବିତ୍ରୀରେ ନିଜ ସମ୍ପର୍କୀୟ ଓ ଝିଅମାନଙ୍କୁ ଆମ୍ବ ଭାର ଦେବାର ଏକ ପରମ୍ପରା ରହିଛି। ତେଣୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବ୍ରହ୍ମପୁର ଆମ୍ବ ବଜାରକୁ ଆସିଛନ୍ତି ଲୋକେ। ଚଳିତ ବର୍ଷ ପୂର୍ବ ଅପେକ୍ଷା ଆମ୍ବର ଦର ଶସ୍ତା ରହିଥିବା ଯୋଗୁଁ ଗ୍ରାହକମାନେ ବେଶ୍ ଖୁସିର ସହିତ ଆମ୍ବ କିଣୁଥିବା ଦେଖିବାକୁ ମିଳିଛି। ଆମ୍ବ ବଜାରରେ ଚଳିତ ଥର ଦର କମ୍ ରହିଥିବା ବେଳେ ଭଳିକି ଭଳି ଆମ୍ବ ମଧ୍ୟ ଆସିଛି। ସୁବର୍ଣ୍ଣରେଖା, ବାଇଗଣପଲ୍ଲୀ, ଆଖୁରସ,
କଲମ୍ବି ସହିତ ଜିଲ୍ଲାର ବିଭିନ୍ନ ଗାଁରୁ ଆସିଥିବା ଠୁରି ଆମ୍ବ ତଥା ଦେଶୀ ଆମ୍ବର ମଧ୍ୟ ଚାହିଦା ରହିଛି। ଏ ବର୍ଷ ଭଲ ଆମ୍ବ ଅଛି, ଆମ୍ବ ରେଟ୍ ମଧ୍ୟ ଅଛି। ବାଇଗଣ ପୁଲି ଆମ୍ବ ଆଉ କଲିମି କଟା ଆମ୍ବ, ଆଖୁରସ ଆମ୍ବ, ମୁଁ ବାଇଗଣ ପୁଲି ଆଖୁରସ ଆମ୍ବ ଧରିଗଲି ଏଇଟା ଭାର ଦେବା ପାଇଁ ଭଉଣୀମାନଙ୍କୁ। ଆଉ ସୁସ୍ୱାଦ ଆମ୍ବ ଆମ୍ବ ମାର୍କେଟରେ ଯେଉଁମାନେ ବ୍ୟବସାୟୀମାନେ ଅଛନ୍ତି ସେମାନଙ୍କର କଥାବାର୍ତ୍ତା ଚାଲିଚଳନ ହାବଭାବ ମୋତେ ବହୁତ ଭଲ ଲାଗିଲା। ଆଉ ରେଟ୍ ମଧ୍ୟ ଏ ବର୍ଷ ଅନ୍ୟ ପୂର୍ବ ବର୍ଷ ଅପେକ୍ଷା ଭଲ ରେଟ୍ ଅଛି। ଭାଇ ଅମାବାସ୍ୟା ଦିନ ପରେ ଦୁଇ ଦିନ ପରେ ଅଛି, ସେଥିପାଇଁ ଦେଖିଲୁ ବହୁତ ସୁବିଧା ଏଠି ରେଟ୍ ଅଛି। ଏଠି ସବୁ ବିଭିନ୍ନ ପ୍ରକାର ଆମ୍ବ ମିଳୁଛି ଏଠି ମଧ୍ୟ, ଆଉ ଠିକ୍ ବଜାରଠୁ ଏଠି ଶସ୍ତା ରେଟ୍ରେ ଅଛି ମଧ୍ୟ ଏଠି। ଆଉ ଯାହା ବାଛିଲେ ମଧ୍ୟ ସେମାନଙ୍କର କିଛି ଇଏ ରହୁନି, କିନ୍ତୁ ଭଲ ଇଏରେ ଅଛି, ଭେରାଇଟି ମଧ୍ୟ ଅଛି ବହୁତ ପ୍ରକାରର, କିନ୍ତୁ ଏଇଠି ପାଉଛୁ, ଏଠି ଆସିକି ନେଇଯିବି ସୁବିଧା ହେଉଛି। ବ୍ରହ୍ମପୁର ଆମ୍ବ ବଜାର ହେଉଛି ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ଆମ୍ବ ବଜାର। ଆଉ ଏହି ଆମ୍ବ ବଜାରକୁ ଆନ୍ଧ୍ରପ୍ରଦେଶ, କେରଳ ଓ ତାମିଲନାଡୁ ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆମ୍ବ ଆସିଥାଏ। ବିଭିନ୍ନ ସ୍ଥାନରୁ ଆମ୍ବ ଆସିବା ପରେ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ଝାଡ଼ଖଣ୍ଡ ଭଳି ରାଜ୍ୟକୁ ମଧ୍ୟ ଆମ୍ବ ରପ୍ତାନୀ ହୋଇଥାଏ। ପ୍ରତିଦିନ ଆମ୍ବ ବଜାରକୁ ପ୍ରାୟ 100-120 ଗାଡ଼ି ଆମ୍ବ ଆସୁଛି। ଆଉ ଏତେ ପରିମାଣର ଆମ୍ବ ଆସିବା ପରେ ବିଭିନ୍ନ ସ୍ଥାନକୁ ପଠାଯିବା ସହ ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀମାନେ ମଧ୍ୟ ଏଠାରୁ ଆମ୍ବ କିଣି ନେଇଥାନ୍ତି। ଯେହେତୁ ଦେଶୀ ଆମ୍ବ ଅଧିକ ପରିମାଣରେ ଆସିଛି, ତେଣୁ ଅନ୍ୟ ଆମ୍ବର ଦର ଉପରେ ଏହାର ପ୍ରଭାବ ପଡ଼ୁଛି। ବର୍ତ୍ତମାନ ବାଇଗଣପଲ୍ଲୀ, ସୁବର୍ଣ୍ଣରେଖା, ଆଖୁରସ ଆମ୍ବ କିଲୋ ପିଛା 30-40 ଟଙ୍କା ରହିଥିବା ବେଳେ ଦେଶୀ ଆମ୍ବ ସହ କଲମ୍ବି ଓ ଅନ୍ୟ କିଛି ଆମ୍ବର ଦର 20-30 ଟଙ୍କା ରହିଛି। ଫୁଲବାଣୀ, କଟକ, ଭୁବନେଶ୍ୱର, କେଉଁଝର ନାନା ପ୍ରକାର ଆମ୍ବ ଅଛି, ସେମାନେ ଆମ ନେଉଛନ୍ତି ଲୋକମାନେ ଆସି। ଗତ ବର୍ଷ ତ ଆମ୍ବ ଏକଦମ କୃଷି ଥିଲା, ରେଟ୍ ଅଧିକ ଥିଲା, ବର୍ତ୍ତମାନ ଆମର ବହୁଳ ଆମ୍ବ ଅଛି, ଆମ୍ବ ଲୋକମାନେ ସୁବିଧାରେ ଖାଇଲେ। ଆନ୍ଧ୍ରପ୍ରଦେଶରୁ ଆସିଛି, କେରଳରୁ ଆସିଛି, ତାମିଲନାଡ଼ୁ ଆସିଛି ଆଜ୍ଞା। 20-25 ରେଟ୍ ଅଛି ଆଜ୍ଞା। ବାଇଣବୁଲି, ଆଖୁରସ, ସୁବର୍ଣ୍ଣରେଖା ଚାହିଦା ବେଶୀ ବିକ୍ରି ହେଉଛି ଆଜ୍ଞା। ବାଇଣବୁଲି, ଆଖୁରସ, ସୁବର୍ଣ୍ଣରେଖା। ଚଳିତ ବର୍ଷ ଅଧିକ ମାତ୍ରାରେ ଆମ୍ବ ଆସିଥିବା ଯୋଗୁଁ ବର୍ତ୍ତମାନ ଦର କମ୍ ରହିଛି। ତେବେ ସାବିତ୍ରୀ ଅମାବାସ୍ୟା ପରେ ଦର ଆହୁରି କମ୍ ହେବାର ସମ୍ଭାବନା ରହିଛି। ବ୍ରହ୍ମପୁରରୁ କୈଳାଶ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଆଉ ଦିନକ ପରେ ଓଡ଼ିଆ ଘରର ପର୍ବ ସାବିତ୍ରୀ ବ୍ରତ, ଯାହାକୁ ନେଇ କଟକ ବଜାର ଏବେ ଚଳଚଞ୍ଚଳ। ଫଳ ମାର୍କେଟଠାରୁ ଲୁଗା ଦୋକାନ ସବୁଠି ଗହଳି ଚହଳି ପରିବେଶ। ହେଲେ ଆକାଶ ଛୁଆଁ ଫଳ ଦରକୁ ଦେଖି ଗ୍ରାହକ ଛାନିଆ। ଦିନକ ପରେ ଓଡ଼ିଆ ଘରର ପବିତ୍ର ପର୍ବ ସାବିତ୍ରୀ ବ୍ରତ, ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସଧବା ନାରୀମାନେ ବ୍ରତ ପାଳନ କରିବେ। ଏଥିପାଇଁ ଗାଁଠୁ ସହର ଚଳଚଞ୍ଚଳ। ସାବିତ୍ରୀ ପାଇଁ କଟକ ବଜାରରେ ଲାଗିଛି ଗହଳି ଚହଳି। ଏ ହେଉଛି ଛତ୍ର ବଜାର ଫଳ ମାର୍କେଟ। ଖୁଚୁରା ବ୍ୟବସାୟୀଙ୍କଠୁ ଆରମ୍ଭ କରି ସାଧାରଣ ଗ୍ରାହକ ସାବିତ୍ରୀ ପାଇଁ ଫଳ କିଣାକିଣି କରୁଛନ୍ତି। ହେଲେ ଆକାଶ ଛୁଆଁ ଦର ଦେଖି ହୋସ୍ ଉଡ଼ିଯାଉଛି ଗ୍ରାହକଙ୍କର। କେବଳ ଆମ୍ବକୁ ଛାଡ଼ିଦେଲେ ବାକି ସବୁ ଫଳର ଦର ଅଧିକ। ଛତ୍ରବଜାର ହୋଲସେଲ ଫଳ ଦର ଉପରେ ନଜର ପକାନ୍ତୁ। ଆମ୍ବ କିଲୋ 30-40 ଟଙ୍କା, ଲିଚୁ 180-200 ଟଙ୍କା, ସେଓ 180-210 ଟଙ୍କା, ଡାଳିମ୍ବ 130-150 ଟଙ୍କା, ଅଙ୍ଗୁରୁ 90-120 ଟଙ୍କା, କମଳା 65-120 ଟଙ୍କା, ସପୁରୀ ଗୋଟିଏ 40 ଟଙ୍କା ଓ ଜାମୁଡଳ କିଲୋ 150 ଟଙ୍କାରେ ବିକ୍ରି ହେଉଛି। ପଣସ ଗୋଟିଏ 60-70 ଟଙ୍କା, ତେବେ ତାଳ ସଜ ଗୋଟିଏ 10 ଟଙ୍କା ଦର। ଖୁଚୁରା ବଜାରରେ ଏହା ଆହୁରି 30-ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ପରମ୍ପରା ଅନୁସାରେ ଓଷା ପାଳନ ପାଇଁ କିନ୍ତୁ ଦରକୁ ଦେଖି 1 କିଲୋଗ୍ରାମ ସ୍ଥାନରେ ଅଧ କିଲୋଗ୍ରାମରେ କାମ ଚଳାଉଛନ୍ତି ଗ୍ରାହକ। ବର୍ତ୍ତମାନ ଆପଣ 210 ଟଙ୍କା, 200 ଟଙ୍କା ଏଇ ପ୍ରକାର ରେଟ୍ ପଡ଼ୁଛି। ଆଉ ଲୋକ ଖାଉଟି ଯେତେବେଳେ ନେଉଛନ୍ତି 250 ଟଙ୍କା, କେଉଁଠି 300 ଟଙ୍କା, କିଏ ଏ ପ୍ରକାର ନେଉଛନ୍ତି। ବ୍ୟବସାୟୀ ଯାହା ଯେମିତି ହେଇଛି ଠିକ୍ ଅଛି, ବ୍ୟବସାୟରେ କିଛି ଅସୁବିଧା ନାହିଁ, କିନ୍ତୁ ରେଟ୍ ଆମେ ଅନୁଭବ କରୁଛୁ ବହୁତ ହେଇଯାଇଛି। ଦର ତ ବହୁତ ଉଚ୍ଚା ଅଛି, ଉଚ୍ଚା ହେଲେ କ'ଣ ହବ, ଆମେ ତ ଓଡ଼ିଆ ଘରର ଇଏ ନେବାକୁ ପଡ଼ିବ ନା, ତେଣୁକରି ଉଚ୍ଚା ସବୁ ଅଛି। ଆମ୍ବଟା କେବଳ 1.5 କିଲୋକୁ 180 ଟଙ୍କା ଲେଖା ନେଉଛନ୍ତି, 150 ଟଙ୍କା ଲେଖା ନେଉଛନ୍ତି, ଆଉ ସବୁ ତ ଉଚ୍ଚା 200 ଉପରେ, ସବୁ 200-250-300 ଏଇଆ ଅଛି। ଆଉ ସଧବା ନାରୀଙ୍କ ପାଇଁ ସାବିତ୍ରୀ ବ୍ରତ ବେଶ ଗୁରୁତ୍ୱପୂର୍ଣ୍ଣ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ନୂଆ ଶାଢ଼ୀ ପିନ୍ଧି ପୂଜାର୍ଚ୍ଚନା କରିଥାନ୍ତି ମହିଳାମାନେ। ଏଥିପାଇଁ ଲୁଗା ଦୋକାନରେ ବି ମହିଳାଙ୍କ ଭିଡ଼। ସାବିତ୍ରୀ ବଜାରକୁ ଦେଖି ଗ୍ରାହକଙ୍କ ପାଇଁ ଫ୍ୟାନ୍ସି ଶାଢ଼ୀଠୁ ଆରମ୍ଭ କରି ବନାରସୀ ପାଟ ଯାଏ ନୂଆ ନୂଆ ଭେରାଇଟିର ଶାଢ଼ୀର ପସରା ଲଗାଇଛନ୍ତି ବ୍ୟବସାୟୀ। ମୁଁ ତ 4 ଖଣ୍ଡେ ଶାଢ଼ୀ ସିଲେକ୍ସନ ଅଲରେଡି କରିସାରିଛି, ଆଉ ରେଟ୍ ବି ବହୁତ ବଢ଼ିଆ ଠିକ୍ଠାକ୍ ଅଛି। ଆଉ ଯେହେତୁ ବର୍ଷରେ ଥରେ ନିହାତି ତ ନେବା ପାଇଁ ପଡ଼ିବ ନା ଶାଢ଼ୀ, ଯେତେ ଆମେ ଫ୍ୟାନ୍ସି ଡ୍ରେସ୍ କି ଜିନ୍ସ କି ଶାଢ଼ୀ କି ଯାହା ପିନ୍ଧୁ,
କିନ୍ତୁ ସାବିତ୍ରୀଟା ନିହାତି ଶାଢ଼ୀଟା ଗୋଟେ ପିନ୍ଧିବା ଦରକାର, ଯେହେତୁ ସ୍ୱାମୀଙ୍କ ମଙ୍ଗଳ କାମନା କରିକି ଆମେ ପୂଜା ଅର୍ଚ୍ଚନା କରିବା। ଆମେ ସାବିତ୍ରୀ ପାଇଁ ସ୍ପେଶାଲି ଫେନ୍ସି ଶାଢ଼ୀ, ଡିଜାଇନ୍ ଶାଢ଼ୀ ଆଉ ବିଭିନ୍ନ ଭେରାଇଟିଜ୍ ଆମେ ମଗାଉଛୁ, ଯେଉଁଟାକି ଆଜିକାଲି ଯୁଗର ପ୍ରଚଳନ। ଲୋକମାନେ ଯେହେତୁ ଲେଡ଼ିଜ୍ମାନେ ଡ୍ରେସ୍ ପିନ୍ଧିଲେଣି, କିନ୍ତୁ ଯେହେତୁ ଆମର ସାବିତ୍ରୀ ଗୋଟେ ପୁରୁଣା ପର୍ବ ଅଛି, ତ ସେ ପର୍ବ ହିସାବରେ ସମସ୍ତେ ଶାଢ଼ୀ ସେଦିନ ପିନ୍ଧିବେ, ସେଇ ହିସାବରୁ ଆମେ ସ୍ପେଶାଲି ଶାଢ଼ୀର ଭେରାଇଟିଜ୍ ମେଣ୍ଟେନ୍ କରିକିନା ମଗାଉଛୁ। ହାତରେ ମାତ୍ର ଗୋଟିଏ ଦିନ, ତେଣୁ ଫଳ ଦୋକାନଠୁ ଆରମ୍ଭ କରି ଶାଢ଼ୀ ଚୁଡ଼ି ସହ ଫ୍ୟାନ୍ସି ବଜାରରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଜୁନ୍ 20ରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନୀତି ଶୃଙ୍ଖଳିତ ସହ ଦୈନନ୍ଦିନ ନୀତି ବିଳମ୍ବକୁ ନେଇ ମେ 20ରେ ବସିବ ନୀତି ସବ୍କମିଟି ବୈଠକ। ମନୁଷ୍ୟକୃତ ନୀତିକାନ୍ତି ବିଭ୍ରାଟ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେବେଳେ ମେ 30 ସୁଦ୍ଧା ପରିକ୍ରମା ମାର୍ଗ ପ୍ରକଳ୍ପ କିଛି ଅଂଶରେ ସରିବାକୁ ଥିବାବେଳେ ସେପ୍ଟେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ପ୍ରକଳ୍ପ କାର୍ଯ୍ୟ ସରିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ଅନ୍ୟପଟେ ଶୀତଳଷଷ୍ଠୀ ପୂର୍ବରୁ 3 ରଥର ସମସ୍ତ ଚକ ଅଖ ଡେରାଯିବ ବୋଲି ବିଶ୍ୱକର୍ମା ମହାରଣା କହିଛନ୍ତି। ଦିନକୁ ଦିନ ଶ୍ରୀମନ୍ଦିରରେ ନୀତିକାନ୍ତି ବିଳମ୍ବ ଯୋଗୁଁ ଅନିଦ୍ରା ରହୁଛନ୍ତି ମହାପ୍ରଭୁ। ମଙ୍ଗଳବାର ଜଳକ୍ରୀଡ଼ା ଏକାଦଶୀରେ ପହୁଡ଼ ହୋଇପାରିନଥିବାରୁ କେବଳ ଆଳତୀରୁ ଆରମ୍ଭ ହୋଇଥିଲା ନୀତି। ଚନ୍ଦନ ଯାତ୍ରାଠାରୁ ଶ୍ରୀମନ୍ଦିରରେ ନୀତି ବିଳମ୍ବ ଯୋଗୁଁ ଅନେକ ସମୟରେ ପହୁଡ଼ ହୋଇପାରୁନାହାନ୍ତି ମହାପ୍ରଭୁ। ତେବେ ନୀତି ବିଳମ୍ବକୁ ଶ୍ରୀମନ୍ଦିର ପ୍ରଶାସକ ସ୍ୱୀକାର କରିବା ବେଳେ ଶୃଙ୍ଖଳିତ ନୀତି ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ମେ 20 ସ୍ନାନ ପୂର୍ଣ୍ଣିମା ରଥଯାତ୍ରା ନେଇ ନୀତି ସବ୍କମିଟି ବୈଠକ ବସିବ। ଏଥିରେ ଦୈନନ୍ଦିନ ନୀତି ବିଳମ୍ବକୁ ନେଇ ସମୀକ୍ଷା କରାଯିବ। ତେବେ ନୀତି ବିଳମ୍ବ ମନୁଷ୍ୟକୃତ ହୋଇଥିଲେ ସମ୍ପୃକ୍ତ ସେବାୟତଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେପଟେ ନୀତି ଶୃଙ୍ଖଳାକୁ ନେଇ 2019 ପରିଚାଳନା କମିଟି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନୀତି ଉପରେ ଆମେ ମୂଳରୁ ଫୋକସ୍ କରୁଛୁ, କିନ୍ତୁ ବର୍ତ୍ତମାନ ସମସ୍ୟା ହେଇଛି ଯେହେତୁ ଗ୍ରୀଷ୍ମ ପ୍ରବାହ ଅଧିକ ରହିଛି ଅନେକ, କିନ୍ତୁ ଭକ୍ତଙ୍କର ପ୍ରବାହ କମି ନାହିଁ ଏବଂ ସମସ୍ତେ ଯେହେତୁ ଦିନଯାକ ଗ୍ରୀଷ୍ମ ପ୍ରବାହ ରହୁଛି, ତେଣୁ ସନ୍ଧ୍ୟା ସମୟରେ ଭିଡ଼ ମଧ୍ୟ ବହୁତ ସମୟ ରହୁଛି, ମଧ୍ୟ ବିଳମ୍ବ ହେଇଯାଉଛି ଏବଂ ତାକୁ ଆମେ ସେମାନଙ୍କ ସହିତ ଆଲୋଚନା କରି ସମନ୍ୱୟ ମାଧ୍ୟମରେ ତାକୁ ଧୀରେ ଧୀରେ କମାଇବା ପାଇଁ ଚେଷ୍ଟା କରୁଛୁ। ପରିମାଣିକ ସାଣ ମେଲା ଏହିପରି ନୀତି ମଧ୍ୟ କାଟ ସତ୍ୟ ମଧ୍ୟ ପ୍ରକୃତରେ ନୀତିର ବିଳମ୍ବ ଆଗାମୀ ରଥଯାତ୍ରା ପାଇଁ ଗୋଟେ ବିପଦ ଜିନିଷ। ଆପଣ ଯେଉଁ ଡାଟାବେସ୍ କଥା କହିଲେ, ସେ ଡାଟାବେସ୍ ଆମର ଗାରଦ ସ୍ତରରେ ପ୍ରସ୍ତୁତ ହେଉଛି, କିଏ କେତେବେଳେ ଆସୁଛି କେତେବେଳେ ଆସୁନାହାନ୍ତି, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। କ'ଣ ଆମ ପାଇଁ ଜିରୋ ଟଲରାନ୍ସ ରହିବା ଦରକାର ନୀତି ମ୍ୟାଟରରେ? ଯଦି ପ୍ରଥମରୁ ଯଦି ନୀତିଟା ଠିକ୍ ଟାଇମ୍ରେ ଚାଲିବ, ସମସ୍ତ ନୀତି ସେଇ ଅନୁଯାୟୀ ହେବ। ପ୍ରଥମରୁ ଯଦି ଘଣ୍ଟେ 2 ଘଣ୍ଟା ଲେଟ୍ ହେଇଗଲା, ସେ ଘଣ୍ଟେ 2 ଘଣ୍ଟା ମେକଅପ୍ କରିବା ପାଇଁ 3 ଘଣ୍ଟା ଲେଟ୍ ହେଇଯିବ, ସେଇଟା ହେଲା ନୀତି ବିଳମ୍ବର ମୁଖ୍ୟ କାରଣ। ଏପଟେ ନୃସିଂହ ଚତୁର୍ଥୀରୁ ରଥ ନିର୍ମାଣ ପାଇଁ ଖୋଲା ଯାଇଥିବା ଯନ୍ତ୍ରକାଠରେ 42 ଚକର ସିଂହରାବାଳିଆ ସରିବା ପରେ ଜନ୍ତାକାଳକୁ ମୁଦ ଦିଆଯାଇଛି। 3 ରଥର ମୋଟ 42 ଚକରୁ 40 ଚକର ନିର୍ମାଣ ଶେଷ ହୋଇଛି। 3 ରଥର 5 ନାହାକା ଅଖ ନିର୍ମାଣ ମଧ୍ୟ ସରିଛି। ତାଳଭୋଜ ରଥର 2, ଦର୍ପଧରଣ ଏବଂ ନନ୍ଦିଘୋଷ ରଥର 2 ଲେଖାଏ ପୁଣି ନାହାକା ଅଖ ନିର୍ମାଣ ଶେଷ ହୋଇଛି। ସାବିତ୍ରୀ ଦିନ 3 ରଥର ଦଣ୍ଡା ଅନୁକୂଳ କରାଯିବାକୁ ଥିବାବେଳେ ଶୀତଳଷଷ୍ଠୀ ପୂର୍ବରୁ 3 ରଥର 21 ଅଖରେ 42 ଚକ ସଂଯୋଗ କରାଯିବ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ 3 ରଥର 4 ନାହାକା ଉଠିବ। ରଥ କଳାଇ ଭୁଜ ନିରାଡ଼ି ଚୌଦା ତୀଖ ଭୁଜ ଆଦି ନିର୍ମାଣ କାର୍ଯ୍ୟ ଜାରି ରହିଛି ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା। ପ୍ରତ୍ୟେକ ରଥର 2 ଚକ ଗୋଟେ ଅଖ ଡେରାଗଲା, ଶୀତଳଷଷ୍ଠୀ ସୁଦ୍ଧା ଆମର ସେମିତି ସମ୍ପୂର୍ଣ୍ଣ ଚକ ଅଖ ସରିବ ଓ ସମ୍ପୂର୍ଣ୍ଣ ଚକ ଅଖ 42 ଚକ 21 ଅଖ ଡେରାଯିବ ଓ ସାବିତ୍ରୀ ଅମାବାସ୍ୟା ଦିନ ଆମର ଦଣ୍ଡା ଅନୁକୂଳ ମଧ୍ୟ ହେବ। ଚକ ଅଖ ସଂଯୋଗ ସରିଲା ପରେ ତାପରେ ଦଣ୍ଡା ଜଳାଯିବ। ଅଖରା ପ୍ରସ୍ତୁତି ହେଇଛି, ପ୍ରସ୍ତୁତି ହେଲା ପରେ ଚକତକ ତା ବାସି ଦିନ ସବୁ ଚକତକ ପୈଠକ ଡେରିଦେବ। ଚକ ଡେରିଦେଲା ମାତ୍ରେ ଚକରା ସବୁ ବନ୍ଧ ଦିଆହେବ, ମେଣ୍ଢି ଦିଆହେବ, ଚକ ଥୟ ହେଇଗଲା। ଥୟଗଲା ସବୁ ଆମର ଦଣ୍ଡା ତିଆରି ହେଇଥିବ, ତା ପାଖକୁ ତିଆରି ଥୁଆ ହେଇଥିବ, ଦଣ୍ଡା ତିଆରି ଥୁଆ ହେଲା ପରେ ଦଣ୍ଡା ସାହସରେ ଉଠିବ। ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଚାଲିଛି। 2023 ଡିସେମ୍ବର ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ସରିବ ବୋଲି ଓବିସି ପକ୍ଷରୁ କୁହାଯାଇଛି।